ভাবরে ভাবরে ভাগবত। নমো ভগবতে বাসুদেবায়, ওং নমো ভগবতে গুরুদেবায়, ওং নমো ভগবতে শিশু অনন্তায়। মন্নাথ শ্রীজগন্নাথ মদ্গুরু শ্রীজগদ্গুরু মদাত্মা সর্বভূতাত্মা তস্মী শ্রীগুরবে নমো। হে কৃষ্ণ করুণা সিন্ধু দীনবন্ধু জগৎপতে, গোপেশ গোপিকা কন্ত রাধা কন্ত নমোস্তুতে, তপ্ত কাঞ্চন গৌরাঙ্গী রাধে বৃন্দাবনেশ্বরী, বৃষভানুসুতং দেবী প্রণমামি হরি প্রিয়। সচ্চিদানন্দরূপায় বিশদপত্যাদিহেতবে, তাপত্রয় বিনাশায় শ্রীকৃষ্ণায় বয়ং মূকং করোতি বাচালং পঙ্গুং লঙ্ঘয়তে গিরি, যত কৃপাতমহং বন্দে পরমানন্দ মাধবম। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। হরে মুরারে মধুকৈট ভারে, গোপাল মুকুন্দ ধুরে। হরে মুরারে মধুকৈট ভারে, গোবিন্দ গোপাল মুকুন্দ সুরে। সখীশ নারায়ণ কৃষ্ণ বিষ্ণু নিরাশ্রয়মান জগদীশ রক্ষ। যজ্ঞেশ নারায়ণ কৃষ্ণ বিষ্ণু নিরাশ্রয়মান জগদীশ রক্ষ, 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 নিরাশ্রয়মান জগদীশ রক্ষ। মদীয় প্রাণ ইষ্ট সর্বাবতার সার চিন্ময় চিজগণ চিদানন্দ রূপী সে কোটি মনমথ মতীথ মরিষ্ঠ দেব ভগবান ক্ষীরা বিষয় শিশুনন্দ প্রভু জগন্নাথঙ্ক স্বরূপরে প্রণাম নিবেদন করছি। সমস্ত সদ্গুরু মানুষ মো গুরুদেব বিশ্বপ্রেমী বলিয়াঙ্ক স্বরূপরে প্রণাম নিবেদন করছি। অগণিত শ্রোতা মানুষ জ্ঞানী গুণী মানুষ সজ্জন মানুষ ভগবত পিপাসুঙ্কু এ সেবক প্রণাম নিবেদন করছি। পুয়োটি যদি কিছু ভাল পাঠ পড়েছি কিংবা গোটিয়ে ভাল কাজ করেছি, আপন মানে বহুত খুশি হয়ে যাচ্ছি। বাপা মা ঘরে থিবা গুরুজন মানে বহুত খুশি হয়ে যাচ্ছি। কিছু সফলতা পাই যাইছি, কিছু চাকরি পাই যাইছি, কিন্তু বাপা মা গুরুজন এমানে খুশি হলে কিন্তু সেই পড়িশা ঘর কিংবা আউ কাহা ঘরে কাই সেই খুশি আসিলানি? কাইকি আপন মানক ভিতরে সেই খুশি আসিলা আপনক পুয়র ঝিয়র সফলতা পাই এইটি পাই আসিলা যে আপন আপনক পুয় পাই আপনক ঝিয় পাই যথেষ্ট পরিশ্রম করিছন্তি, অর্থ খরচ করিছন্তি,
ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଇଏ ହେଉଛି ମୋ ପୁଅ। ସେହିଭଳି ଭାବରେ ଯଦି ଆମେ ଭଗବାନଙ୍କ ପ୍ରତି ଗୁରୁଙ୍କ ପ୍ରତି ସମୟ ଦେଉଥିବା ତେବେ ଆମେ ଆନନ୍ଦକୁ ଆପେ ଆପେ ଉପଲବ୍ଧି କରିବା। ଯଦି ଆମେ ସମୟ ନ ଦେବା, ଯଦି ଆମେ ଭାବରେ ଭାଗବତ ଶ୍ରବଣ ନ କରିବା, ତାହେଲେ ଆପେ ଆପେ କେମିତି ଆମେ ଆନନ୍ଦ ଉପଲବ୍ଧି କରିବା? ଆପଣମାନେ ଗତ ଅଧ୍ୟାୟରେ ଭାବରେ ଭାଗବତ ଭାବରେ ଅପେକ୍ଷା କରିଛନ୍ତି ନିଜର ପୁତ୍ରଙ୍କୁ ବ୍ୟାସଦେବ ନିଜ ଶିଷ୍ୟମାନଙ୍କ ସହିତ ବସିକି ଆଲୋଚନା କରୁଛନ୍ତି। ଶିଷ୍ୟମାନେ ଜଙ୍ଗଲ ଭିତରେ ଶୁକଦେବଙ୍କର ସନ୍ଧାନ ପାଇସାରିଲେଣି, ଏକ ଜାଗାରେ ବସିଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ ବସିକି ଧ୍ୟାନରତ ଅଛନ୍ତି। ଏ ଧ୍ୟାନରତ ଶୁକଦେବଙ୍କୁ ଯେତେବେଳେ ଶିଷ୍ୟମାନେ ପାଇଯାଇଛନ୍ତି, ଗୁରୁଦେବଙ୍କ ପାଖରେ କହିଦେଇଛନ୍ତି, ଆଜି ଗୁରୁଦେବ ଏକ ପତ୍ରରେ ଏକ ଶ୍ଳୋକ ଲେଖିଲେ, କହିଲେ ଏହି ଶ୍ଳୋକ ଯଦି ତମେ ଦେବ ତାଙ୍କ ଆଗରେ ପଢ଼ିବ, ତୁମକୁ ଡାକିବାକୁ ପଡ଼ିବନି, ତୁମକୁ ପଚାରିବାକୁ ପଡ଼ିବନି, ସେ ତୁମକୁ ଆସିକି ପଚାରିବେ। ଇଏ ହେଉଛି ଶ୍ରୀକୃଷ୍ଣ ନାମର ମହିମା। କୃଷ୍ଣ ନାମ ଏଭଳି, କୃଷ୍ଣ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସେ କୃଷ୍ଣ ସେ ଜଗତପତେ, ସିଏ ହେଉଛନ୍ତି ସେଇ ବଂଶୀଧାରୀ ନଟଧାରୀ। କିଏ ଡାକୁଛି ମାଧବ, କିଏ ଡାକୁଛି ମୁରଲୀଧର, କିଏ କେତେ ନାମରେ ଡାକୁଛନ୍ତି। ଅନେକ ଜନ୍ମାର୍ଜିତ ପାପ ଚୋର, ପୁଣି ବିଷ୍ଣୁ ସହସ୍ର ନାମରେ କହିଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବିମୁଚ୍ୟତେ ନମ ତସ୍ମୀ। ଦେଖନ୍ତୁ, ନମ ତସ୍ମୀ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର, ଯାହାଙ୍କର ନାମକୁ ଶ୍ରବଣ କରିବା ଦ୍ୱାରା ଜନ୍ମ ମୃତ୍ୟୁର ଭୟ ମଧ୍ୟ କଟିଯାଏ, ଏ ବନ୍ଧନ ମଧ୍ୟ କଟିଯାଏ। ସେଇ ନାମର କଥା ସେ କହୁଛନ୍ତି, ବ୍ୟାସଦେବ କହୁଛନ୍ତି, ଲେଖିଦେଲେ ଶ୍ଳୋକଟିକୁ। ଲେଖିଦେଲା ପରେ ଶିଷ୍ୟମାନେ ସେଇ ପତ୍ରଟିକୁ ଧରି, ଗୁରୁ ଦେଇଥିବା ପତ୍ରଟିକୁ ଧରି ଚାଲିଲେ ଜଙ୍ଗଲ ଅଭିମୁଖେ। ଜଙ୍ଗଲରେ ପହଞ୍ଚିଗଲେ ଧ୍ୟାନସ୍ଥ ହେଇକି ବସିଛନ୍ତି ଶୁକଦେବ। ନା ତାଙ୍କ ଭିତରେ ଅଛି ବିକାର, ନା ତାଙ୍କ ଭିତରେ ଅଛି କିଛି ଚିନ୍ତା, ନା କିଛି ଭାବନା, କିଛି ସିଏ ଗୋଟିଏ ଭାବରେ ଅଛନ୍ତି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ, ଯେବେ ଗୋବିନ୍ଦ ଗୋବିନ୍ଦ ପଦୁ ଗଡ଼ୁଛି ମକର, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ, ଏ ସଂସାରରୁ ତରିବାର ଏକମାତ୍ର ମାଧ୍ୟମ ହେଉଛି ଏକ ଭାବ। ତମେ ଏକ ଭାବରେ ଭାବିବାର ଅଛି, ମୁଁ ଯଦି ଭାବିବି ଇଏ ଗୁରୁ ବଡ଼, ସେ ଗୁରୁ ଛୋଟ, ସେ ଗୁରୁ ବଡ଼, ଆମେ ତ ବର୍ତ୍ତମାନ ସେଇଥିରେ ରହିଯାଇଛୁ। ଆମେ କେଉଁଥିରେ ବର୍ତ୍ତମାନ ଆଜିର ଆମେ ସମାଜ ଅଛି, ନା ସେ ଗୁରୁଙ୍କ ପାଖକୁ ବହୁତ ଲୋକ ଯାଉଛୁ, ମାନେ ସେ ଗୁରୁ ବୋଧେ ବହୁତ ବଡ଼। ନା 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 ନା, ଗୁରୁଙ୍କୁ କ'ଣ ସେମିତି ଗଣନା କରାଯାଏ? ଗୁରୁଙ୍କୁ ସେମିତି ଗଣନା କରାଯାଏନି, ଗୁରୁଙ୍କୁ ଭାବରେ ଗଣନା କରାଯାଏ, ଭାବରେ ବଛାଯାଏ, ଭାବରେ ଚିନ୍ତା କରାଯାଏ। ଗୁରୁ ବାଛୁଛ ଭଲ, ଗୁରୁ ଗ୍ରହଣ କରୁଛ ଭଲ, କିନ୍ତୁ ବୁଦ୍ଧି ବି
विचार करी गुरु ग्रहण करवा जो व्यासदेव शिष्य माने से माने आज शुकदेव को चाहते से श्लोकटी को धरी पढ़ुं हाथ जोड़ी दे हे गुरुदेव आपण दे जो श्लोक से श्लोक महात्म्य के देखु बराह पीड़ं नट बर बपु कर्णयो कर्णीकारं बिभ्रद बास कनक कपिसं वैजयंतीं च मारं रंद्रान वेणोरधर सुधया पूरयन गोपवृंदे वृंदारण्यं श्रुपद रमणं प्राविशद गीत कीर्ति जितेबले यही भावना यही चिंतन भितरे व्यासदेव शिष्य माने पढ़ी देइछन्ति ध्यानस्थ कि बसीजवा शुकदेव पुणी आखि मुझी देले बराह पीड़म नट बर बपु सबुठारु नटिया सबुठारु नट कटिया होतुनी सेई कृष्ण द्वारिकाधीशर राजा तंकर पिला बेलर समय एमिति के विश्वास करी परिबे उपाल मानंग सहित गाई चरेबा पई जाउछंती पादरे कठो पिंधु नांती काहे कि ना मो संग मान ते पिंधने मु केमिति पिंधिबी कर्णो यो कर्णिकार कानरे कनियर फूल लगेइछंती जने अभिनेता भले से बेश ही चलती बड़ नट बिव्रत बास कनक कपिसं बही जयंती चमाल फूल तो लगे कान रे बेकरे बही जयंत माला पकई रंद्रान वेणु रधर सुधया ओठ पाखरे वंशी धरी पूरयन गोप वृंदे वृंदारण्यम सपद रमण गाई माने जाउचंदी दूल उड़ुची मो कृष्ण भगवान आनंद रे कठु न पिंधिकी मुकुट न पिंधिकी सीए जंगल रे कान रे कनियर फूल वैजंत माला पकईकी आनंद रे जाउचंदी एक भावना भितरे से एमिति हजि जाइछंती से गोपी गोपाल मानंग भितरे मो प्रभु कृष्ण मधुमंगल दिने दिने मधुमंगल खाउथिले भगवान कृष्ण कहले हे मोर बंधु माने खाली समस्ते खाद्य नहीं कि आसीब मधुमंगल होउछन्ती बहुत गरीब मधुमंगल घरे किछि नथिला साधारण टिके पेज पानी टिके धरिकी ता पर दिन धरिकी आसीला समस्ते गोली है कि बसिले खाइले मधुमंगल लुचे कि पी दउछन्ती काले कृष्ण देखि दबो आम हाथरु छड़े कि खाइ दबो प्रभु कृष्ण देखीदेले कहले मधुमंगल मत कौन न देखी लुचि लुचि खाई दौ पाखु गले पी अईंठा होता तथा से अईंठा को से तुराणी को पीदे मधुमंगल कौन प्रभु ये आप कौन करे कौन तुम मत न दे कमी खाई दौ कहले ये कौन मो खाद्य कौन आनी तुम्हें क्षीर सर लहुणी सबुब पूर्ण रोच तुम पाखे कौन सी अभाव ना व्यंजन ठार आरंभ कर सबकि तुम ठार
କେମିତି ଆଶା କରିବି ଯେ ତୁମେ ଏଇ ଖାଦ୍ୟ ତୁମେ ଖାଇବ, ମୋତେ କ'ଣ ଭଲ ଲାଗିବ? ପ୍ରଭୁ କହୁଛନ୍ତି, ବନ୍ଧୁ ଏଇ ତୋରାଣୀ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ପ୍ରେମ ରହିଛି ନା, ଇଏ ଲହୁଣୀ ଭିତରେ ନଥାଏ। ପ୍ରଭୁଙ୍କର ଭାବ ଦେଖିକି ମଧୁମଙ୍ଗଳଙ୍କ ଆଖି ଲୁହ। ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ଯେ ସଂସାରରେ ସମସ୍ତେ ବନ୍ଧୁ ହଉଛନ୍ତି ଦେବା ନେବାର ବନ୍ଧୁ। ବର୍ତ୍ତମାନ ଯଦି ବାହାଘର ହଉଛି, ବାହାଘର ଆସିକି ପହଞ୍ଚୁଛନ୍ତି, ନଗଲେ ସେ ଖରାପ ଭାବିବ ନା? ସେ ଯାଉନାହାନ୍ତି, ଭାବୁନାହାନ୍ତି କି ମୋ ସାଙ୍ଗ ଘରକୁ ମୁଁ ଯିବି, ନା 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 ମୁଁ ନଗଲେ ଖରାପ ହେବି, ମୋ ବାହାଘରକୁ କାଳେ ଆସିବନି, ଏଇ ଭାବନା। ଭାବନାକୁ ଯଦି ଆମେ ଶୁଦ୍ଧ ନ ରଖିବା, ଆମେ ଯଦି ଆମେ ଯେଉଁ ସମ୍ପର୍କ ରଖିବା ସେ ସମ୍ପର୍କ ଯଦି ମୋର ସମ୍ପର୍କ ବୋଲି ନ ଭାବିବା, ମୁଁ ବୋଲି ମୋର ନ ଭାବିବା, ତେବେ ସେ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବ। ବ୍ୟାସଦେବଙ୍କର ଶିଷ୍ୟମାନେ ଆସିଲେ, ବ୍ୟାସଦେବ ଅପେକ୍ଷା କରିଛନ୍ତି, ଦେଖିଦେଲେ ଏପଟ ସେପଟ ଏପଟ ସେପଟ ହଉଥାନ୍ତି ପିତା ବ୍ୟାସଦେବ। ଶିଷ୍ୟମାନେ ଯେତେବେଳେ ଆସିକି ପହଞ୍ଚିଗଲେ କହିଲେ, କ'ଣ କ'ଣ ହେଲା? ଜଣେ ପିତାଙ୍କର ହୃଦୟ ଭିତରେ ରହିଛି ପୁତ୍ର ପ୍ରତି ବ୍ୟାକୁଳତା। ପଚାରୁଛନ୍ତି, କ'ଣ ହେଇଛି କହିଲ? ଶିଷ୍ୟମାନେ କହୁଛନ୍ତି, କହିଲେ ଆପଣଙ୍କର ଶୁଳ୍କ ଯେତେବେଳେ ଆମେ ତାଙ୍କ ଆଗରେ ପଡ଼ିଦେଲୁ ନା, ତାଙ୍କର ଆଖି ଖୋଲିଲା, ପୁଣି ଆଖି ମୁଜିକି ବସିଗଲେ, ଜାଣିପାରିଲେ ଇଏ ହେଉଛି ବାସ୍ତବରେ ମୋ ପୁଅ। ବ୍ରହ୍ମ ସହିତ ଲୀନ ହେଇଥିବା ଜଣେ ଯୋଗୀ, ଜଣେ ତପସ୍ୱୀ, ଜଣେ ବ୍ରହ୍ମସ୍ୱୀ, ସିଏ ବି ଆଖି ଖୋଲି ପାରୁଛି ମାନେ ନିଶ୍ଚିତ ଭାବରେ ସିଏ ହେଉଛି ମୋରି ପୁଅ, ଏବଂ ସିଏ ନିଶ୍ଚିତ ଭାବରେ କୃଷ୍ଣଙ୍କ ପ୍ରତି ଆକର୍ଷଣ ରହିଛି ରହିବ। ଦିନେ ଚାଲିଗଲା, ପୁଣି ତାପର ଦିନ ସକାଳକୁ ଶିଷ୍ୟମାନେ ବାହାରିଲେ ଏବଂ ଲେଖିଦେଲେ, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତୈ ଲୋହୁଣୀ ଭିତରେ ଭାସୁଛି, ସେହିଭଳି ଜଣେ ଭଗବାନଙ୍କୁ ମୁଁ କୋଉଠୁ ଆଣିଦେବି? ମୁଁ ପୁରା କୋପିନ ଧାରଣ କରିକି ବସିଛି। ଶୁକଦେବ ଭାବୁଛନ୍ତି, ମନ ମନ ହସୁଛନ୍ତି, ଆଚ୍ଛା ବ୍ୟାସଦେବଙ୍କର ଶିଷ୍ୟମାନେ ମଧ୍ୟ ସ୍ମରଣ କରୁଛନ୍ତି, କହିଲେ ପ୍ରଭୁ, ପ୍ରଭୁଙ୍କର କିଛି ଆବଶ୍ୟକ ନାହିଁ, ପ୍ରଭୁଙ୍କର କେବଳ ସ୍ନେହ ଶ୍ରଦ୍ଧା ପ୍ରେମ ଆବଶ୍ୟକ, ସେ କେବେ କିଛି ଚାହାନ୍ତି ନାହିଁ। ସେ ତ ସ୍ନେହରେ ବନ୍ଧା, ପ୍ରେମର ବନ୍ଧା, ସେ ଭାବ ଭିତରେ ବନ୍ଧା। ସୁଖଦେବ ଏମିତି ଅନେଇଲେ, ଠିକ ଅଛି, ପୁଣି ଆଖି ମୁଜି ଦେଲେ, ଧ୍ୟାନସ୍ଥ ହେଇଗଲେ। ବ୍ୟାସଦେବଙ୍କର ଶିଷ୍ୟ ଆଜି ଫେରିଛନ୍ତି, ଗୁରୁଙ୍କ ପାଖରେ କହୁଛନ୍ତି, ଗୁରୁଦେବ ଆଜି ଶୁକଦେବ ଆଖି ଖୋଲିଲେ, ଅନେଇଲେ, ଚାରିଆଡ଼କୁ ଚାହିଁଲେ, ଭାବିଲେ, ନିଶ୍ଚିତ ଭାବରେ ସେ ଅନେକ କଥା ଭାବୁଛନ୍ତି, ଆଉ ସେ ଭାବନାକୁ ଆପଣ ଦୂରୀଭୂତ କରିଦିଅନ୍ତୁ।
ବ୍ୟାସଦେବ କହିଲେ ଦୂରୀଭୂତ ହବ, ପତ୍ରଟି ଆଣିଲେ ପୁଣି ଲେଖିଲେ ତାସାମ ବୀରଭୂତ ସୌରୀ ସ୍ମୟମାନ ମୁଖ ଅମ୍ବୁଜଂ ପୀତାମ୍ବର ଧର ସ୍ରଗ୍ଭୀ ସାକ୍ଷାତ ମନମଥ ମନମଥ ତାସାମ ବୀରଭୂତ ସୌରୀ ଇଏ ହେଉଛି ସେଇ ଭାବର କଥା। ପଢ଼ିଦେବା ପରେ ଚିନ୍ତା କରୁଛନ୍ତି ସୁଖଦେବ, ମୋ ପ୍ରଭୁ କଣ ଏମିତି ଯିଏ ଗୋପୀମାନଙ୍କ ସହିତ ଲୀଳା କରୁଛନ୍ତି, ଯିଏ ଯମୁନା କୂଳରେ ବୁଲୁଛନ୍ତି, ସେଇ ପ୍ରଭୁ ଆସିସାରିଛନ୍ତି। ମୁଁ କୋଉ ଶୂନ୍ୟ ବ୍ରହ୍ମଙ୍କୁ ଧ୍ୟାନ କରୁଛି ତାହେଲେ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କୁ ମୁଁ ଦେଖିବାର ଅଛି। ହେଲେ ପ୍ରଭୁଙ୍କୁ କ'ଣ ଦେବି, ପ୍ରଭୁଙ୍କୁ ଦେବା ପାଖରେ ମୋର କ'ଣ ଅଛି? ବହୁତ କଥା ତାଙ୍କ ଭିତରେ, ବହୁତ ପ୍ରଶ୍ନ, ବହୁତ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। ଏମିତି କେବେ ହେଲେ ସିଏ ଶୁଣିନଥିଲେ, କାରଣ ଜନ୍ମ ହେବା ମାତ୍ରକେ ସେ ଚାଲି ଆସିଥିଲେ ଜଙ୍ଗଲକୁ। ତାପରେ ପୁଣି ବ୍ୟାସଦେବଙ୍କର ଶିଷ୍ୟମାନେ ବ୍ୟାସଦେବଙ୍କ ପାଖରେ ପହଞ୍ଚିଗଲେ, କହିଲେ ଗୁରୁଦେବ ଆମେ ଗୋଟେ ଗୋଟେ ଶ୍ଳୋକ ନେଉଛୁ, ଗୋଟେ ଶ୍ଳୋକ ପଢ଼ୁଛୁ, ଆପଣଙ୍କର ପୁତ୍ର ଏଥର ଆଖି ଖୋଲିକି ଅନେଇଲାଣି, କ'ଣ କରିବା? ନା, ତା ମନ ଭିତରେ ବହୁତ ପ୍ରଶ୍ନ, ବହୁତ ଆଶଙ୍କା ଶଙ୍କା ରହିଛି ପ୍ରଭୁଙ୍କୁ ନେଇକି, ମୋ କୃଷ୍ଣଙ୍କୁ ନେଇକି। ପୁଣି ଗୋଟେ ପତ୍ର ଧରିଲେ, ପତ୍ରରେ ଲେଖିଦେଲେ ଆଉ ଗୋଟିଏ ଶ୍ଳୋକ, ଯେଉଁ ଶ୍ଳୋକକୁ ଧରିକି ଯେ ବାଙ୍ଗମୟ ମୂର୍ତ୍ତି ବ୍ରହ୍ମ ସ୍ୱରୂପ ତାକୁ ଧରିକି ଗଲେ, ଯାଇକି ପହଞ୍ଚିଗଲେ। ପହଞ୍ଚି ଯିବା ପରେ ଜଙ୍ଗଲ ଭିତରେ ଆଜି କିନ୍ତୁ ସୁଖଦେବ ଧ୍ୟାନସ୍ଥ କେମିତି ବସିନାହାନ୍ତି, ଆଜି ଆଖି ମିଟି ମିଟି କରି ଅନଉଛନ୍ତି କୁଆଡ଼େ ଗଲେ, କାନରେ ପଡ଼ିଯାଇଛି ନା ସେଇ ଶବ୍ଦ ସେଇ ସ୍ୱର। ଯିଏ ଭାବ ଭିତରେ ଥର ହଜିଛି ନା, ସେ ନିଶ୍ଚିତ ଭାବରେ ଅପେକ୍ଷା କରିବ। ଆମେ ଅପେକ୍ଷା କରୁଛୁ, ଭକ୍ତ ସେତେବେଳେ ଜଣେ ଭକ୍ତ ଭଳି ହେଇପାରିବ ଯେମିତି ଜଣେ ସ୍ତ୍ରୀ ତା ସ୍ୱାମୀ କି ଅପେକ୍ଷା କରିଥାଏ, ଜଣେ ପ୍ରେମିକ ପ୍ରେମିକାକୁ ଅପେକ୍ଷା କରିଥାଏ, ଜଣେ ମା ତା ପୁତ୍ରକୁ ଅପେକ୍ଷା କରିଥାଏ, ମୋ ପୁଅ ବିଦେଶରୁ କେତେବେଳେ ଫେରିବ। ଏଇ ଯେଉଁ ବ୍ୟାକୁଳତାର ଅପେକ୍ଷା, ସେଇଭଳି ଅପେକ୍ଷା କରିଲେ ହିଁ ଆମେ ଭାବ ଭିତରେ ହଜିପାରିବା, ତେବେ ଯାଇକି ଭାବରେ ଭାଗବତ ଆମ ଜୀବନରେ ସଫଳ ହେଇଯିବ। ତାପରେ ଯେଉଁ ଶ୍ଳୋକ ପଢ଼ିଲେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, କାରଣ ସମୟ କାହାକୁ ଅପେକ୍ଷା କରେ ନା, ସମୟ ସବୁବେଳେ ଆମ ଜୀବନ ପାଇଁ ମୂଲ୍ୟବାନ। ସୁଖଦେବ ଅନେଇଛନ୍ତି ଗଛ ମୂଳରେ ଥିବା ବ୍ୟାସଦେବଙ୍କର ଶିଷ୍ୟମାନେ କାଗଜକୁ ଦେଖୁଛନ୍ତି, ପତ୍ର, ସେ ପତ୍ରକୁ ଦେଖୁଛନ୍ତି, ଭାବୁଛନ୍ତି କହିବେ କ'ଣ, ପଢ଼ିବେ କି ନାହିଁ, ପଢ଼ିବେ କି ନାହିଁ ବିଚାର କରୁଛନ୍ତି, କେତେ ବ୍ୟାକୁଳତା, କାରଣ ଯେତେ ସମୟ ଗଡ଼ି ଗଡ଼ି ଚାଲିଛି ସେତେ ତାଙ୍କ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଛି। କ'ଣ ପଢ଼ିଲେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା, ତେଣୁ ପ୍ରିୟ ସୂର୍ଯ୍ୟ ସେବକ ଗୋପାଳ ଆପଣଙ୍କର ପୁତ୍ର ଭଳି ସେହି ଶ୍ଳୋକ ପଢ଼ିବା। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପମ ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଶ୍ରୀଗୁଣନ୍ତି ପୁରୀ ଭଜନ ଭୂମି ଗୁଣିତେ ଭୂରିତ ଜନ ତବ କଥା ମୃତମ
दीवनम कवि विरीडितम कलम सापम तव कथामृतम तप्त जीवनम कवि विरीडितम कलम सापम भावरे भावरे भागवता।